ଭାଇ ତୁ ତ ଆଗରୁ କହୁଥିଲୁ ଆପଣ ମାନେ ଦେଖୁଥିବେ ସକାଳୁ ସକାଳୁ ମାଛ ବାଗା ମୁଁ ତ ଗାଧେଇ ପାରି ଠାକୁର ପୂଜା କରି କାମ ସିଆଡ଼େ କରୁଥିଲି ସିଏ ତାଙ୍କର ମାଛ ଆଣିକି ବାଗଉଥିଲେ ଆଉ ମଙ୍ଗଳବାର ଦଶହରା ମଙ୍ଗଳବାର ତଥାପି ଶୁଣିବାର ନାହିଁ ସେ ମାଛ ନେଇକି ପଳେଇ ଆସିଛନ୍ତି କଣ ମାଗି ମାଗିକି ନୁହେଁ ଏଇଟା ଧରିକି ଆଣିଛନ୍ତି ଆମ ଜାଲ କୋଉଠି ଧରିକି ଆମର ତ ଜାଲ ଉପରେ ରହିଛି ଗଡ୍ରେଜ ଉପରେ ତୋର ଖାଲି ଗଡ୍ରେଜ ପଡିଛି ଆହୁରି କିଛି ନା ଚୋରି କରିକି ଆଣିଛ ଏଠି ଗୋବର ପାଣି ପଡିବ ମୁଁ ଜମା ହେମି ନାହିଁ ଆଇଁ ସମୟ ପାଣି ଢାଳ ଏଠି ହବୁନି ଖାଇବୁନି ମୁଁ କଣ ଖାଇବି କି ଆଜି ବା ଦଶହରା ଜଗନ୍ନାଥ ଦେଖନ୍ତୁ ସବୁ ଚା ପିଉଛନ୍ତି ମତେ ଦଉନାହାନ୍ତି ସେ ଥଣ୍ଡା ଚା ମଣିଷ ପିଅନ୍ତି ଚା କେମିତିଆ ପିଅନ୍ତି ବନୁରୁ ହଁ ହଁ ରସୁଣ ନସୁଣ ଠିକ କଥା ଆଉ ସଞ୍ଜଳୁ ପଚାଶ ଟଙ୍କା ନସୁଣ କଣ କହିଲା ସେ ଯା କହିଲା ସେଇଆ କା ମତେ ଜଣାରେ ବୋପା ରସୁଣ ନସୁଣ ସେଇ କଥାଟା କହିମି ସଞ୍ଜଳକୁ ସାଇଲା ଯେମିତି ଏବେ ପଟେଇଲା ଆସି ନା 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 ପଇସାଟା ନବ ବା ଚକର ନା କଣ ବାବୁ ଦେଖିଆ କୋଉଠି ରଖିଛନ୍ତି ରେ ଦେଖିଛନ୍ତି ସେ ତା ପେମେଣ୍ଟ ହେଲେ ଦେବେ ଆଉ ଦଶହରା କେହି ଛୁଟି ନାହାନ୍ତି ଗଭର୍ଣ୍ଣମେଣ୍ଟ କାମ ମୁଁ କଣ କରିବି କଣ ଆର ଥର ଆଇଲେ ଦେବେ ଦେବେ କହିକି ଦେଲେ ନାଇଁ ତମେ ଶୁଣ ପଇସା ତ ତମେ ଦେଇନ ଗଭର୍ଣ୍ଣମେଣ୍ଟ କାମ ଇଏ ମୋ ଘରେ ଚଳିଲାଣି ମୋ ଉପରେ ଇଏ କଣ ଦବ ଦବ ବୋଲି କଣ ହଉଛ ପଇସା ଦବା କଥା ନା ନାଇଁ ଏନସି ବାପ ଛୁଆ ମତେ ତ ଭଲ ହଇରାଣ ତମେ କରୁଛ କଥାଟାକୁ ଶୁଣୁ ନାହାନ୍ତି ଦେଖୁନ କାନରେ ଆହୁରି ଗୁଞ୍ଜୁଛନ୍ତି ପଇସା ପଇସା ମିଳିନି ମୁଁ ବା ଡାଇରେକ୍ଟ ତ ଏବେ ଡାଲମା ଭାତ ବନା ହେଇଗଲା ଖାଇବା ପାଇଁ ଲୋକ ବସିଗଲେ ଭାତ ଖାଇବୁ
ଦେଖିପାରୁଥିବେ ମାଛ କୁ ଘେରିଲା ଭଳିଆ ଆମ କୁନ୍ଥୁଲୁ ଘେରି ଯାଇଛେ। କିଏ ରେ କିଏ ଖେଳୁଛି? ବେକ ବୁଲେଇକି କଣ କହନି, ଖାଲି କହୁଛି ମତେ ଛାଡ଼ ତଳେ, ମୁଁ ଖାଲି ଚାଲି ଚାଲିକା ଦୌଡ଼ିମି ନା କଣ। କାଢି ଦଉଛି ବେକ ନମ୍ବା କରିକି କାଢି ଦଉଛି, କେମିତି ନମ୍ବା କରିକି କାଢି ଦଉଛି। ବନିକି ମୁହଁ ଗାଡି କନଉଛି, ବନି ଦେଲାଣି ରାଜୁ କହିଲା, ଭାଇ ଡାକୁଛି, ଭାଇ ଡାକୁଛି, ତା ନାଁ କେଞ୍ଚୁ, ମୁଁ ଡାକୁଛି ରାଜୁ। ରଖିଦିଏ ତାକୁ, ଛାଡ଼ିଦିଏ ସେ ଯାଉ, ଘର ସାରା ସାଙ୍ଗମାନେ ବୁଲୁଛି ପୁରା, ବାହାରକୁ ଯିବୁନି, ବାହାରକୁ ଗଲେ କୁକୁର ନେଇଯିବ ତତେ, ବାହାରକୁ ଗଲେ ନେଇକି ଛାଡ଼ିଦେବେ। ପଚାଶ ପାଇଗଲୁ ନା? ବାସ ଆଉ କହିବୁ ମନ ଖୁସି ହେଇ ବାବୁନ ମନ ଖୁସି ରୋଜଗାର କରୁଛି ମମି ପୁଅ ମମି ଦବ ତୋର କଣ ଦରକାର କହୁନୁ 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 କଣ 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 କହିନେ ସିନା ଜାଣିବ ନା ଆମେ ଶହେ ଟଙ୍କା କାଲିକି ଦିଆ ହବ କାଲିକି